ଆଉ ଗାନୁ ବାବୁ ହଁ ବସିଛ ନା? ବସିଛି। ଆଚ୍ଛା, ଏଇ ଗାଧେଇବା ପାଇଁ ଆସିଥିଲ ନା କିସ? ନଦୀ ଆଡେ ଟିକେ ଆସିଛି ଗାଧେଇବା ପାଇଁ। ଆଚ୍ଛା ଆଚ୍ଛା, ମକର ଫକର ତ ପହଞ୍ଚିଲା, ଥଣ୍ଡା ବି ବହୁତ ଲାଗୁଛି। ବହୁତ ଥଣ୍ଡା, ବହୁତ ଥଣ୍ଡା। କେମିତି କିସ କରାଯିବ ମକର ଟା ଆଉ। ଏଇଟା କଣ ଖାଇଲେ? ଏଇଟା ମୁଁ ଖାଇନି, ଆଚ୍ଛା ଏଟା ଏ କଳରେ ଜାକିଲି। ଆଚ୍ଛା, ଏଟା ଖଇନି। ଏଇଟା ଖାଇବା ଦ୍ଵାରା କଣ ହୁଏ? ୟାର ଖାଇବା ଦ୍ଵାରା ବହୁତ କିଛି ଉପକାରିତା। ଯେମିତି ଏକରେ ନିଦ ଭଲ ହବ, ଆଚ୍ଛା, ତାପରେ ଝାଡା କ୍ଲିୟର ହବ, ଆଚ୍ଛା ତା ସହିତ ମାଇଣ୍ଡ ଠିକ ରହିବ, କାମରେ ମନ ଲାଗିବ। ଆଚ୍ଛା ଏଇଭଳିଆ ସମସ୍ୟା। ଆଚ୍ଛା ଆଉ ଖାଇସାରିଲା ପରେ ଆଚ୍ଛା ପେଟ ଟିକେ ବଦ୍ଧ ହଜମି ଲାଗୁଛି, ଆଚ୍ଛା ତାହେଲେ ଏଇଠୁ ପାନେ ନେଇଗଲେ ପୁରା କାମ ଆଚ୍ଛା, ଔଷଧ ମାନେ ରାମବାଣ ଭଳିଆ କାମ କରିବ। ମାନେ ଔଷଧ ଭଳିଆ କାମ କରେ। ହଁ, ଆଚ୍ଛା ସନ୍ଧ୍ୟା ବେଳେ ଟିକେ ଖାଇସାରିକି ଶୋଇଗଲେ ପୁରା ନିଦ ବି ଭଲ ହବ। ଆଚ୍ଛା ତା ସହିତ ରହିଛି ଝାଡା। ହୁଁ ଝାଡା ଯେତେବେଳେ ଯିବେ ଆଜ୍ଞା ଟିକେ ଅଧିକ ପାଣି ପିଇବେ। ଆଚ୍ଛା ଆଚ୍ଛା, ଟିକେ ଅଧିକ ମାତ୍ରାରେ ଖାଇଲେ ମାନେ ଝାଡା ଭଲ ହେଇଯାଏ। ଝାଡା ଭଲ ହୁଏନି, ଆଉ ଝାଡା ଟା କ୍ଲିୟର ଆଚ୍ଛା, ମାନେ ଖାଇଲା ମାନେ ପୁରା ବାହାରିଯାଏ। ବାହାରିଯିବ, ପୁରା କ୍ଲିୟର। ଆଚ୍ଛା, ଯାହାର ମାନେ ଝାଡା ହଉନଥିବ ଡାକ୍ତର ତ କାହିଁ ଖଇନି କଥା କୁହନ୍ତି? ଡାକ୍ତର କଣ କହିବେ, ଆମେ ପୁରା ନିତିଦିନ ଖାଉଛୁ। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ କଣ ହୁଏ? ଆଉ କଣ ହୁଏ ଆଜ୍ଞା, ଟିକେ ଏଇ ଆମର କ୍ୟାନ୍ସର ଯାଏ ପାଟିରେ। ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ତ ବହୁତ ଡେଞ୍ଜର କଥା, ତଥାପି ଖାଉଛନ୍ତି ନା? ଖାଉଛି, କ୍ୟାନ୍ସର ହେଇଗଲେ ବି ଖାଉଛି, ଆଉ କଣ କରିବା। ତାପରେ କଣ ହୁଏ? କ୍ୟାନ୍ସର ହେଲା ପରେ ଭଲ ହୁଏ ନା ନାଇଁ? ଭଲ ନହେଲେ ଆଜ୍ଞା କଣ ହବ, ଫଟୋରେ ମାଳ ପଡିବ ଆଉ କଣ ହବ। ଆଚ୍ଛା ଆଚ୍ଛା, ଏମିତି କଥା। ହଁ, ତଥାପି ଖାଉଛନ୍ତି? ଖାଉଛି ଆଉ। ହଉ ହଉ ହଉ, ଟିକେ ଛାଡିବାକୁ ଚେଷ୍ଟା କର ଟିକେ ଆଉ। ଛାଡିବା ପାଇଁ ତ ଚେଷ୍ଟା କରୁଛି, ହେଲେ ଛାଡି ହଉନି। ଇଏ ହେଲା ଖଇନି। खत्म।